ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ରଇପୁର ପଞ୍ଚାୟତ ଅଧୀନସ୍ଥ ରଇପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ୱେଚ୍ଛାସେବୀ ସଂଗଠନ ଅସହାୟର ସାଥୀ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଉକ୍ତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଫିତାକାଟି ଉଦ୍ଘାଟନ କରିଥିଲେ ବରିଷ୍ଠ ଚିକିତ୍ସକ ଡକ୍ଟର ରଶ୍ମିରଞ୍ଜନ ପ୍ରସାଦ। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ଶିକ୍ଷାବିତ୍ ହିମାଂଶୁ ଭୂଷଣ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ କଳାକାର ଓଡ଼ିଶାର ସଭାପତି ତଥା ବିଶିଷ୍ଟ କବି ସମାଜସେବୀ ଶିକ୍ଷାବିତ୍ ସତ୍ୟବ୍ରତ ପୁହାଣ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ନିଜେ ରକ୍ତଦାନ କରି ରକ୍ତଦାନ ଶ୍ରେଷ୍ଠଦାନର ମହତବାଣୀରେ ଅଭିମନ୍ତ୍ରିତ ହେବା ପାଇଁ ଯୁବପିଢ଼ିକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ଡକ୍ଟର ମାନସ ମିଶ୍ର, ପ୍ରସିଦ୍ଧ ପରିବେଶବିତ୍ କ୍ଷୀରୋଦ କୁମାର ଜେନା, ଶିକ୍ଷାବିତ୍ ବଟକୃଷ୍ଣ ସ୍ୱାଇଁ, ନୂଆ ଆଲୋକର ସମ୍ପାଦକ ଜନ୍ମଜୟ ମହାନ୍ତି, ମହାବହ ଗ୍ରୁପ୍ର ସଭାପତି ଶିବପ୍ରସାଦ ତାମଲ, ଅବସରପ୍ରାପ୍ତ ସେନା ଅଧିକାରୀ କବୀର ଦାସ ଯୋଗଦେଇ ରକ୍ତଦାନର ମହତ୍ତ୍ୱ ବୁଝାଇଥିଲେ। ଏକୋଇ ସ୍ତରରୁ ଅଧିକ ରକ୍ତଦାନ କରି ଉଦାହରଣ ପାଲଟିଥିବା ଯୁବ ସ୍ୱେଚ୍ଛାସେବୀ ଜଗବନ୍ଧୁ ସାହୁଙ୍କୁ ମାନପତ୍ର ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରୀୟ ରେଡ୍କ୍ରସ୍ କଟକ ଶାଖାର ଡକ୍ଟର ସୁଧାଂଶୁ ଶେଖର ସାହୁଙ୍କ ତତ୍ତ୍ୱାବଧାନରେ ଉକ୍ତ ଶିବିରରୁ ରେକର୍ଡ ସଂଖ୍ୟକ 16 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମସ୍ତ ରକ୍ତଦାତା ଓ ସ୍ୱେଚ୍ଛାସେବୀଙ୍କ ପାଇଁ ପ୍ରମାଣପତ୍ର, ଖାଦ୍ୟପେୟର ସୁବ୍ୟବସ୍ଥା କରାଯାଇଥିଲା। ଅସହାୟର ସାଥୀ ପରିବାରର ସଭାପତି ପ୍ରଦୀପ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଅବିନାଶ ପାଢ଼ୀ ବିବରଣୀ ରଖିଥିଲେ। ବିଶ୍ୱଜିତ ମହାରଣା, ରମାକାନ୍ତ ପ୍ରଧାନ, ମୟରଞ୍ଜନ ଦାସ ଓ ପରିବାରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ଶିକ୍ଷାବିତ୍ ଲୋକନାଥ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ପ୍ରତିକ ମର୍ମନ୍ତୁଦ ରେଳ ଦୁର୍ଘଟଣା ପରିପ୍ରେକ୍ଷୀରେ ରକ୍ତଦାନ ପାଇଁ ଏଠାରେ ଯୁବପିଢ଼ିଙ୍କ ମଧ୍ୟରେ ଅହେତୁକ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଯାଜପୁରରୁ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।